ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ। କେମିତି କଟିବ 2020 ମସିହା ଇଂରାଜୀ ନୂତନ ବର୍ଷ, କ'ଣ ରହିଛି ଆପଣଙ୍କ ରାଶି ପ୍ରତି ଗ୍ରହମାନଙ୍କର ପ୍ରଭାବ, କେମିତି କରିବେ ସରଳ ପ୍ରତିକାର, ସେ ବିଷୟରେ ଆସନ୍ତୁ ଜାଣିବା। ମେଷ ରାଶିଜାତ ବ୍ୟକ୍ତିମାନଙ୍କର ବର୍ଷ ଆରମ୍ଭରୁ ରବି, ବୁଧ, ଗୁରୁ, ଶନି ଓ କେତୁ ନବମ ଭାବରେ ରହୁଛନ୍ତି, ଚନ୍ଦ୍ର ଏକାଦଶ ଭାବରେ, ମଙ୍ଗଳ ଅଷ୍ଟମରେ, ରାହୁ ତୃତୀୟ ଭାବରେ ଅବସ୍ଥାନ କରିଛନ୍ତି। ଯାହାଫଳରେ ମେଷ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ହେଲେ ମଧ୍ୟ ଶୁଭ ଫଳର ପରିମାଣ ଅଧିକ ହେବ। ଶତକଡ଼ା 80% ଶୁଭ ଫଳ ଭୋଗ କରିବେ। ବର୍ଷର ପ୍ରଥମାର୍ଦ୍ଧରେ ଭାଗ୍ୟାଧିପତି ବୃହସ୍ପତି ଭାଗ୍ୟ ଭାବରେ ରହି ମେଷ ରାଶିକୁ ପୂର୍ଣ୍ଣ ଶୁଭ ଦୃଷ୍ଟି ପ୍ରଦାନ କରୁଥିବାରୁ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ପରିଶ୍ରମ ଅନୁସାରେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଆୟ ଆଶାତୀତ ହେଇ ଆର୍ଥିକ ସ୍ଥିତି ଆପଣଙ୍କ ସପକ୍ଷରେ ରହିବ। ନୂତନ କର୍ମସଂସ୍ଥାନ, ବିଦେଶ ଯାତ୍ରା ଯୋଗ ଧନ ସଞ୍ଚୟରେ ଅନୁକୂଳ ସ୍ଥିତି ରହିବ। ସ୍ୱକୀୟ ବଳରେ ସମସ୍ତ ଲକ୍ଷ୍ୟ ହାସଲ କରିପାରିବେ। କାର୍ଯ୍ୟଭାର ବହୁତ ପରିମାଣରେ ଅନୁକୂଳ ରହିବ। ଉଚ୍ଚ ପଦସ୍ଥ ବ୍ୟକ୍ତିବିଶେଷ, ଅଧସ୍ତନ କର୍ମଚାରୀମାନଙ୍କ ମଧ୍ୟରେ ଥିବା ସମ୍ପର୍କରେ ମଧୁରତା ଦେଖାଦେଇପାରେ। ସାହସିକତାର ସହିତ ଅର୍ଥ ରୋଜଗାର କରିପାରିବେ। ବ୍ୟବସାୟ ବାଣିଜ୍ୟରେ ପାରସ୍ପରିକ ସମ୍ବନ୍ଧ ମାଧ୍ୟମରେ ଲାଭ ପ୍ରାପ୍ତ ହେବ। ଉତ୍ସାହ ଉଦ୍ଦୀପନାଯୁକ୍ତ ଦିନଚର୍ଯ୍ୟା ମଧ୍ୟରେ ବିଳାସ ବ୍ୟସନର ପ୍ରଚୁର ଅବସର ମିଳିବ। ମୁକ୍ତ ଆକାଶର ପକ୍ଷୀ ଭଳି ନିଜ ଇଚ୍ଛାରେ ଉଡ଼ି ବୁଲିବାର ସୁଯୋଗ ଆସିବ। ସାମାଜିକ ସ୍ତରରେ ନିଜର ପତିଆରା ପ୍ରଦର୍ଶନ କରି ଅନ୍ୟମାନଙ୍କ ଦୃଷ୍ଟିରେ ଉଚ୍ଚ ଭାବମୂର୍ତ୍ତିର ଅଧିକାରୀ ହେବେ। ସଂଗଠନକ ସ୍ତରରେ ନିଜର ସ୍ୱତନ୍ତ୍ରତା ରକ୍ଷା କରି ମର୍ଯ୍ୟାଦାବନ୍ତ ହେବେ। ଶତ୍ରୁମୁକ୍ତ ନିରୁପଦ୍ରବ ଜୀବନଚର୍ଯ୍ୟା ନିମନ୍ତେ ମାନସିକ ସୁସ୍ଥତା ଅତୁଟ ରହିବ। ଅନେକଙ୍କର ସେବା ଶୁଶ୍ରୂଷାରୁ ଲାଭ ଉଠାଇ ପାରିବେ। ବ୍ୟବହାର କୁଶଳତା ସାଙ୍ଗକୁ ଆନ୍ତରୀଣ ପ୍ରତିଭାର ଉନ୍ମେଷଣ ହେବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟରେ ଧନ କିଛି ବ୍ୟୟ ହୋଇପାରେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ସଞ୍ଚାଳକ, ଓକିଲ, ନ୍ୟାୟାଧୀଶ, ଚିକିତ୍ସକ, କଳାକାରମାନଙ୍କର ପ୍ରବଳ ଉନ୍ନତି ହେବ। ପୁରାତନ ବନ୍ଧୁ, ଅଚିହ୍ନା ଲୋକଙ୍କଠାରୁ ସାହାଯ୍ୟ ପାଇ ଧନ୍ୟ ହେବେ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଅଧା ହୋଇଥିବା କାର୍ଯ୍ୟ ସହଜରେ ପୂରଣ ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଏସବୁ ଶୁଭ ଫଳ ଭୋଗ ହେଲେ ମଧ୍ୟ କିଛି ଆତ୍ମୀୟ ସ୍ୱଜନଙ୍କ ବିଦ୍ୱେଷ ବା କୋପଦୃଷ୍ଟି ରହିପାରେ। ବୃଥା ଭ୍ରମଣ କାର୍ଯ୍ୟକଳାପରେ କିଛି ଚିନ୍ତା ମନରେ କୁହୁଳିପାରେ। ପାରିବାରିକ ସୁଖ ଶାନ୍ତି ଅତୁଟ ରହିବା ସହ ବହୁତ ଭଲରେ ମଧ୍ୟ ସମୟ କଟିବ। ବେଳେବେଳେ ବିଦ୍ରୋହ ଭାବର ଅଧୀନ ହୋଇ ଅନ୍ୟମାନଙ୍କୁ ବିରକ୍ତ କରିପାରନ୍ତି, କିନ୍ତୁ ନିଜ କ୍ଷେତ୍ରରେ ସହଯୋଗର ଅଭାବ ଘଟିବ ନାହିଁ। ଲୋକ ଉପେକ୍ଷା କଲେ ବି କିଛି ଲୋକଙ୍କୁ ଆପଣେଇ ନେଇ ସମ୍ପର୍କର ଭାରସାମ୍ୟ ରକ୍ଷା କରିପାରିବେ। ମୁଣ୍ଡ ଉଚ୍ଚା ରହିବ। ଭ୍ରମଣ ସୁଯୋଗ ସତ୍ତ୍ୱେ ପାରିପାର୍ଶ୍ୱିକ ସ୍ଥିତିରେ ଆୟ ଉପାର୍ଜନ ଦିଗରୁ ଅସୁବିଧା କିଛି ନାହିଁ। ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ଆର୍ଥିକ ଭାରସାମ୍ୟ ରକ୍ଷା କରିହେବ। ଶାରୀରିକ କ୍ଲାନ୍ତି, ଅବସନ୍ନତା ବୋଧ, ସାମୟିକ ଭାବରେ ଆଳସ୍ୟ, ନିସଙ୍ଗତା ଅନୁଭବ କରିପାରନ୍ତି। ଖାଦ୍ୟପେୟରେ ନିୟମିତତା ରଖି ନପାରି ଉଦର ପୀଡ଼ାର ଶିକାର ମଧ୍ୟ ହୋଇପାରନ୍ତି। ଦୂରାରୋଗ୍ୟ ବ୍ୟାଧିରୁ ଉପଶମ ମିଳିପାରେ। ଆଣ୍ଠୁ ଗଣ୍ଠିରେ ଦରଜ ହେବ। ମାଂସପେଶୀ ସମସ୍ୟା ଭୋଗ କରିବାକୁ ପଡ଼ିପାରେ। ବ୍ୟବସାୟରେ ଉନ୍ନତି ଫଳରେ ଆଶାତୀତ ଲାଭବାନ ହେବେ। ବ୍ୟବସାୟୀମାନେ ଗତାନୁଗତିକତା ରକ୍ଷା କରି ଚଳିବେ। କାରବାର ଦିଗରୁ ଚିନ୍ତିତ ହେବାର କିଛି ନାହିଁ। ଶ୍ରମିକ କର୍ମଚାରୀଙ୍କ ଉପରେ ଭରସା କଲେ ନିରାଶ ହେବେ ନାହିଁ। ସରକାରୀ କ୍ଷେତ୍ରରେ ମଧ୍ୟ ଅନୁକୂଳ ରହିବ। ଗଡ଼ି ଚାଲିଥିବା ଯୋଜନା, ଅଭିବୃଦ୍ଧିମୂଳକ ପଦକ୍ଷେପ ସୁରକ୍ଷିତ ରହିବା, ପରିଶ୍ରମ କରି କେତେବେଳେ ଉନ୍ନତି ଓ ସାଫଲ୍ୟର ପଦଧ୍ୱନି ମଧ୍ୟ ଶୁଣିପାରିବେ। କର୍ମକ୍ଷେତ୍ରରେ ଉପରିସ୍ଥଙ୍କ ଶ୍ରଦ୍ଧାଭାଜନ ହେବେ। ନିମ୍ନବର୍ଗ ବା ଅଧସ୍ତନ କର୍ମୀଙ୍କୁ ଉପଯୋଗ କରି ଲାଭବାନ ହେବାର ପ୍ରତିବନ୍ଧକ ଘଟିବ ନାହିଁ। ବୈଷୟିକ ଜ୍ଞାନକୌଶଳ, ଔଷଧ ବ୍ୟବସାୟ, କମ୍ପ୍ୟୁଟର ବ୍ୟବସାୟ, ସିଭିଲ ସର୍ଭିସ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନଙ୍କୁ ସଫଳତା ଅଧିକ ମିଳିବ। କିନ୍ତୁ ସହକର୍ମୀଙ୍କ ଇଚ୍ଛା ପ୍ରଣୋଦିତ ମନୋବୃତ୍ତିର ଝଲକ ବିରୋଧୀ ଶକ୍ତିର ରୂପ ନେଇପାରେ।
ସେ କ୍ଷେତ୍ରରେ ଧୈର୍ଯ୍ୟ ଓ ସହନଶୀଳତାର ଆବଶ୍ୟକ ଅଛି। ରାଜନୈତିକ କ୍ଷେତ୍ରରେ ପ୍ରବଳ ଲୋକ ସମର୍ଥନ ମିଳିବ, ପୁରୁଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇପାରିବେ, ଯଥାପୂର୍ବ ତଥା ପରିସ୍ଥିତି କାଏମ ରହିବ। କୃଷିଜୀବୀମାନେ ସାଧାରଣ ଭାବେ ନିଜକୁ ଚଳେଇ ନେବେ, ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ, ଅଧ୍ୟୟନରେ ଅଗ୍ରଗତି ହେବ, ସାଙ୍ଗ ସୁଖ ଭ୍ରମଣର ଆନନ୍ଦ ଖେଳକୁଦର ଏବଂ ଉଚ୍ଚ ଚିନ୍ତନକୁ କାର୍ଯ୍ୟରୂପ ଦେବା ପାଇଁ ଆଗେଇ ପାରିବେ, ପ୍ରତିଯୋଗିତାମୂଳକ କ୍ଷେତ୍ରରେ ତିଷ୍ଠି ପାରିବେ, ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରିବେ, ଉଚ୍ଚବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଗମନ କରିପାରନ୍ତି, କର୍ମସ୍ଥାନ ସହିତ ସମ୍ପର୍କିତ କାର୍ଯ୍ୟକ୍ରମରେ ବିଦେଶ ମଧ୍ୟ ଗମନ କରିପାରିବେ। ଦର୍ଶକ ବନ୍ଧୁ, 2020 ମସିହା ନୂତନ ବର୍ଷଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।